ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ କ୍ରିଏସନ୍କୁ ସ୍ୱାଗତ କରୁଛି ମୁଁ ବିଜୟ। ଦେବଗଡ଼ ସଂସଦୀୟ କ୍ଷେତ୍ର ସମ୍ବନ୍ଧରେ ଆସନ୍ତୁ କିଛି ଜାଣିବା। ଦେବଗଡ଼ ସଂସଦୀୟ କ୍ଷେତ୍ରଟି 1977 ମସିହାରେ ସୃଷ୍ଟି ହୋଇଥିଲା, ଯାହା 2009 ମସିହାରେ ଉଚ୍ଛେଦ ହୋଇଗଲା। ଦେବଗଡ଼ ସଂସଦୀୟ କ୍ଷେତ୍ରରେ ନଅ ଥର ନିର୍ବାଚନ ହୋଇଥିଲା। ଏହି ନଅ ଥର ନିର୍ବାଚନରେ ଛଅ ଜଣ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସର୍ବାଧିକ ଶ୍ରୀବଲ୍ଲଭ ପାଣିଗ୍ରାହୀ ତିନି ଥର, ଡକ୍ଟର ଦେବେନ୍ଦ୍ର ପ୍ରଧାନ ଦୁଇ ଥର ନିର୍ବାଚିତ ହେଲେ। ଅନ୍ୟମାନେ ଥରେ ଲେଖାଏଁ। ଛଅ ଜଣ ନିର୍ବାଚିତ ସାଂସଦମାନଙ୍କ ମଧ୍ୟରୁ ଚାରି ଜଣ, ସର୍ବଶ୍ରୀ ପବିତ୍ର ମୋହନ ପ୍ରଧାନ, ଶ୍ରୀ ନାରାୟଣ ସାହୁ, ଶ୍ରୀ ଶ୍ରୀବଲ୍ଲଭ ପାଣିଗ୍ରାହୀ ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଥମେ ବିଧାୟକ ହୋଇଥିଲେ, ପରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1977 ମସିହା ନିର୍ବାଚନରେ ଏଠାରୁ ଶ୍ରୀଯୁକ୍ତ ପବିତ୍ର ମୋହନ ପ୍ରଧାନ ଜନତା ପାର୍ଟିରୁ ନିର୍ବାଚିତ ହୋଇଥିଲେ। 1980 ମସିହା ନିର୍ବାଚନରେ ଶ୍ରୀଯୁକ୍ତ ନାରାୟଣ ସାହୁ ଦେବଗଡ଼ରୁ କଂଗ୍ରେସର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1984 ମସିହା ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ପ୍ରବଳ କଂଗ୍ରେସ ହାୱାରେ ଶ୍ରୀଯୁକ୍ତ ଶ୍ରୀବଲ୍ଲଭ ପାଣିଗ୍ରାହୀ ଏଠାରୁ ସାଂସଦ ହୋଇଥିଲେ। ସେ ଏଠାରୁ 1984, 1991 ଓ 1996, ସର୍ବାଧିକ ତିନି ଥର ସାଂସଦ ହୋଇଥିଲେ। 1989 ମସିହା ନିର୍ବାଚନରେ ତାଳଚେର ପୌରାଞ୍ଚଳର ଶ୍ରୀଯୁକ୍ତ ରବିନାରାୟଣ ପାଣି ଲୋକସଭାରେ ଜନତା ଦଳରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଶ୍ରୀ ରବିନାରାୟଣ ପାଣି ପ୍ରଥମେ ଦେବଗଡ଼ର ସାଂସଦ ନିର୍ବାଚିତ ହୋଇଥିଲେ ଏବଂ 2009 ମସିହାରେ ସେ ପାଲଲହଡ଼ାର ବିଧାୟକ ମଧ୍ୟ ନିର୍ବାଚିତ ହୋଇଥିଲେ। ଏ ସମସ୍ତଙ୍କ ମଧ୍ୟରେ ବ୍ୟତିକ୍ରମ ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ସେ କୌଣସି ବିଧାୟକ ନ ହୋଇ ଦେବଗଡ଼ର ଦୁଇଥର ସାଂସଦ ହୋଇଥିଲେ ଏବଂ ସେ ଏକମାତ୍ର ଯିଏ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। 1998 ଓ 1999ରେ ଏଠାରୁ ଡକ୍ଟର ପ୍ରଧାନ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଆଜିର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ର ଶେଷ ସାଂସଦ, ଅର୍ଥାତ୍ 2004 ନିର୍ବାଚନରେ ସେ ନିର୍ବାଚିତ ହୋଇଥିଲେ। ତାପର ନିର୍ବାଚନରେ ଦେବଗଡ଼ ସଂସଦୀୟ କ୍ଷେତ୍ରଟି ଉଚ୍ଛେଦ ହୋଇଥିଲା। ଏହି ସଂସଦୀୟ କ୍ଷେତ୍ରରେ ଥିବା ସାତଟି ବିଧାନସଭା ମଣ୍ଡଳୀ ମଧ୍ୟରୁ ତାଳଚେର ଓ ପାଲଲହଡ଼ା ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ମିଶାଯାଇଥିଲା ବେଳେ କୁଚିଣ୍ଡା, ଦେବଗଡ଼ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଏବଂ ଝାରସୁଗୁଡ଼ା, ବ୍ରଜରାଜନଗର ବରଗଡ଼ ନିର୍ବାଚନ ମଣ୍ଡଳୀରେ ଯୋଗ କରାଯାଇଛି। ଲଇକରା ନିର୍ବାଚନ ମଣ୍ଡଳୀ ଉଚ୍ଛେଦ ହୋଇଯାଇଥିବା ବେଳେ ନୂତନ ଭାବେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଆଶା, ଆପଣଙ୍କୁ ଏହି ଭିଡ଼ିଓଟି